ଧ୍ୟାନ ଓ ପ୍ରାର୍ଥନା ମେ 31, 1914। ପ୍ରଶାନ୍ତ ସନ୍ଧ୍ୟାର ଆତ୍ମସମାହିତ ମଧ୍ୟରେ ଯେତେବେଳେ ସୂର୍ଯ୍ୟ ବୁଡ଼ିଗଲେ ମୋର ସମଗ୍ର ସତ୍ତା ତୋ ନିକଟରେ ପ୍ରଣତ ହେଲା। ନୀରବ ପୂଜା ଓ ପୂର୍ଣ୍ଣ ସମର୍ପଣ ନେଇ ମୁଁ ହୋଇଗଲି ସମସ୍ତ ପୃଥିବୀ ଏବଂ ସେହି ସମଗ୍ର ପୃଥିବୀ ତୋ ନିକଟରେ ପ୍ରଣତ ହେଲା। ତୋ ଜ୍ୟୋତିର ଆଶୀର୍ବାଦ, ତୋ ପ୍ରେମର ପରମାନନ୍ଦ ଭିକ୍ଷା କରି ପୃଥିବୀ ନତଜାନୁ ହୋଇ ତୋ ପାଖରେ ମିନତି ଜଣାଏ। ରାତ୍ରିର ନୀରବତା ମଧ୍ୟରେ ଅନ୍ତର୍ମୁଖୀ ହୋଇ ଧୈର୍ଯ୍ୟ ଓ ତୋଇ ସଙ୍ଗେ ସଙ୍ଗେ ଉଦ୍ଗ୍ରୀବତାର ସହ ଅପେକ୍ଷା କରେ ତାର ପରମ କାମ୍ୟ ଜ୍ୟୋତିର ଆବିର୍ଭାବ ପାଇଁ। ଜଗତର କର୍ମରେ ଅବତୀର୍ଣ୍ଣ ତୋର ପ୍ରେମ ହୋଇ ଉଠିବାରେ ମାଧୁର୍ଯ୍ୟ ଅଛି। ସେହିପରି ଆହୁରି ମାଧୁର୍ଯ୍ୟ ଅଛି ଏହି ଅସୀମ ପ୍ରେମ ଆଡ଼କୁ ଯେଉଁ ଅନନ୍ତ ଆସ୍ପୃହା ଉଠି ଚାଲୁଛି ତାହା ହୋଇ ଉଠିବାରେ। ଆଉ ଏହିପରି ଭାବରେ ନିଜକୁ ପରିବର୍ତ୍ତିତ କରାଇ ନେବା, କ୍ରମାନ୍ୱୟ ବା ପ୍ରାୟ ଯୁଗପତ୍ ଭାବେ ହୋଇ ଉଠିବା। ଯେ ଗ୍ରହଣ କରେ ଓ ଯେ ଦାନ କରେ, ଯେ ରୂପାନ୍ତରିତ ହୁଏ ଓ ଯେ ରୂପାନ୍ତର କରେ, ଏକ ଦିଗରେ ବେଦନା କ୍ଲିଷ୍ଟ ଅନ୍ଧକାର, ଅନ୍ୟ ଦିଗରେ ସର୍ବଶକ୍ତିମୟ ଦିବ୍ୟ ଜ୍ୟୋତି, ଉଭୟ ସଙ୍ଗୀ ଏକାତ୍ମତା ଏବଂ ଏହି ଯୁଗ୍ମ ଏକାତ୍ମତା ମଧ୍ୟରେ ତୋର ସର୍ବୋତ୍ତମ ଏକତ୍ୱର ରହସ୍ୟ ଆବିଷ୍କାର। ଏହା କ'ଣ ତୋର ପରମ ସଂକଳ୍ପକୁ ପ୍ରକାଶ କରିବା ଓ ସିଦ୍ଧ କରିବାର ପଥ ନୁହେଁ କି? ହେ ମୋର ମଧୁମୟ ପ୍ରଭୁ, ମୋର ହୃଦୟ ଯେପରି ଏକ ପ୍ରଦୀପ୍ତ ମନ୍ଦିର ଏବଂ ତୁ ସେଠାରେ ସକଳ ବିଗ୍ରହଙ୍କ ମଧ୍ୟରେ ମୁଖ୍ୟ ବିଗ୍ରହ ରୂପେ ନିତ୍ୟ ପ୍ରତିଷ୍ଠିତ। ତୋ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ ମୋ ହୃଦୟର ଅଗ୍ନିଶିଖା ମଧ୍ୟରେ ତୋର ଐଶ୍ୱର୍ଯ୍ୟମଣ୍ଡଳ ମୂର୍ତ୍ତି ମୁଁ ଦେଖିଲି ଏବଂ ସେହି ସମୟରେ ପୁଣି ତତେ ଦେଖିଲି ମୋ ମସ୍ତକ ମଧ୍ୟରେ। ତୁ ସେଠାରେ ଅଚିନ୍ତ୍ୟ, ଅଜ୍ଞ ଓ ଅରୂପ। ଏହି ଯୁଗଳ ଅନୁଭୂତି, ଏହି ଯୁଗ୍ମ ଅଭିଜ୍ଞତା ଭିତରେ ହିଁ ନିହିତ ତୃପ୍ତିର ପରମ ପୂର୍ଣ୍ଣତା। ମା।